କ'ଣ ବନ୍ଧ ଦରକାର କେତେଟା କେତେଟା ଦରକାର ଗୋଟେ ମୁଁ ତତେ ବନ୍ଧୁ ଗୋଟେ ଦେବି ହେଲା ତୁ ମୋତେ ସେଇଟା ଦେ ମୁଁ ଖାଇବି ଦେ କ'ଣ ପାଇଁ କ'ଣ କହୁନୁ ତମେ ଦଉନୁ ମୁଁ ଏଇଟା ଖାଇଦେଇଛି ବନ୍ଧୁ ଆଣିକି ଦିଅ ଦିଅ ତାକୁ ଦ ଦେ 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 ନା ନା ତୁ ବନ୍ଧୁ ଯଦି ତତେ ଦିଆହବ ତୁ ଏଇଟା ମୋତେ ଦେବାକୁ ପଡ଼ିବ ଦିଅ ଏ କେହି ନା ଦିଅ ମୋ ଝିଅ ମୋତେ ଦେଲା ମୋ ପାଇଁ ଗୋଟେ ରଖିଯାଇଛି ଆସନ୍ତୁ ପିଇବା ମିଶିକି ଏଇଟା ଆଜି କ'ଣ ବ୍ଲଗ ଚାଲିଛି ଥାନବିର ପିଙ୍କି ମୋର ପିଙ୍କି ଆଉ ମୋ ଧନର କିଛି ନାହିଁ ଗୋଟେ ପିଉନୁ ନିଅ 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 ତୋର କ'ଣ ଅରେଞ୍ଜ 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 ଏଇ ଆଉ ମୋର ବିଲେଇ ହକି ଦେଇଛନ୍ତି ତେଣୁକରି ଯିଏ ପାଟିରୁ ବଚନ ବାହାରୁ ନାହାନ୍ତି ତୋର କ'ଣ କଲୁ କ'ଣ କଲୁ ଖାଇଦେଲୁ ମନା ଥଣ୍ଡା ପିଇବୁନି ବୋଲି ମନା କରାଯାଇଥିଲା ମତେ ମନା ହେଲେ ତତେ ଥଣ୍ଡା ହେଇଛି ନା ଏସି ଦେ ମତେ ଦେ ସେଇଟା ଦେ ଦଉନୁ ଦଉନୁ ସେଇଟା ମୋର ଏତେ ନାହିଁ ବା ଏଇଠି ମେଡିସିନ ଦଉଛି ପିଲାକୁ ଆଣିଲ ଫୋନ୍ ଟା ଆସୁ କରେ ମୁଁ କହି ନିଜେ ବରଫ ଖାଉଛି ଇଶାନକୁ ଖାଉଛି ସତରେ ମୁଁ ଇଶାନକୁ ଦଉଛି ବରଫ ନା ମାନେ ଖବରଟା ପଳେଇବ ଗାଁକୁ ଏବେ ନା ମାନେ କେରାନି ଖାଉଛି ଭୟ କମ୍ ଚବେଦି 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 ଏ ଆଉ ଅଛି କାଇଁ ତୁ କେତେଟା ଆଣିଛୁ 15ଟା ପଇସା କୋଉଠୁ ଆଣିଲୁ ତୋର କେତେଟା ହେଲା ଖାଇବୁ ବାଡ଼େଇବୁ କୋଉ ସତ କଥା ଶହ ଶହ ଦିଟା ଖାଇଲା ଆଉ କିଛି ମନେ ବି ଲହରା ଧରିକି ଆଉଛୁ ଆଣୁ ଦଉ ସାନ୍ବି ଦା ମତେ ସାନ୍ବି ଗୋଟେ ଆଣି ଦିଅ କୋଉଠି ରଖିଛୁ କୋଉ ଫ୍ଲେଭରଟା ତୁ ଦେଖି ଆଉ କି ନାହିଁ କି ଖାଇବା କୁହନ୍ତୁ ଏଇଟା କ'ଣ କହିଲେ ଏଇଟା ଆମ ପିଲାବେଳର ଟେଷ୍ଟି এটা ପିଲାବେଳେ କେତେ ଖିଆଉଥିଲା ଏବେ ତ ମିଳୁନି ପିଲା କୋଉଠୁ ଆଣିଛନ୍ତି ଗୋଟେ ଗୋଟେ କିଶୁ ଏଇ ନା ବ୍ଲଗର ଚାଲିଛି ଆସୁନ ଏଠି ବ୍ଲଗର ଚାଲିଛି ଏଠି ଆସୁନୁ ଖାନା ଥଣ୍ଡା ହେଇଯିବ ଏ ହେ ପେପ୍ସିରେ କରୁଛି ଲିପଷ୍ଟିକ୍